କଲରା ଖାଇବା ଦ୍ୱାରା ମିଳିଥିବା ଲାଭ ବିଷୟରେ ଜାଣି ବିଶ୍ୱାସ ହେବନି। କଲରା ଏକ ଏଭଳି ପରିବା ଯାହାକୁ ଆମେ ସାଧାରଣ ଭାବେ ପସନ୍ଦ କରିନଥାଉ। ସାଧାରଣ ଭାବେ ଅଧିକରୁ ଅଧିକ ପିଲାମାନେ ଏହାକୁ ଖାଇବା ପାଇଁ ନାକ ଟେକିଥାନ୍ତି। ଆଜି ଆମେ କହିବା କି କିଛି ଲୋକମାନେ ଏହାକୁ ଅଦରକାରୀ ବୋଲି କହୁଥିଲେ ମଧ୍ୟ ଏହା କେଉଁଭଳି ଭାବେ ଆମକୁ ସାହାଯ୍ୟ କରିଥାଏ। କଲରା ଏକ ସବୁଜ ପରିବା। ଏହାର ଟେଷ୍ଟ ଟିକେ ପିତା ଥାଏ। ମାତ୍ର ଆପଣ ଆଜି ଜାଣିଯିବେ କି ଏହାକୁ ଖାଇବା ପରେ ଏହାର ଉପକାରିତା ଦ୍ୱାରା ଆମର ଅନେକ ରୋଗ ଭଲ ହୋଇଯାଏ। ଆଜି ଆମେ ଆପଣଙ୍କୁ ସେହି ରୋଗର ନାମ କହିବୁ। ଏହାକୁ କେଉଁଭଳି ଭାବେ ଆପଣ ସେବନ କରିପାରିବେ। କେବଳ ଏହାକୁ ତରକାରୀ କରି ଖାଇବା ଠିକ୍ ଏହାର ମାନେ ନଥାଏ। କଲରାରେ ମ୍ୟାଗ୍ନେସିୟମ୍, ଭିଟାମିନ୍ ସି, ଭିଟାମିନ୍ ଡି, ଭିଟାମିନ୍ ଇ ଭଳି ପୋଷକ ତତ୍ତ୍ୱ ଥାଏ। ନିଶ୍ୱାସ ପ୍ରଶ୍ୱାସ ଜନିତ ବେମାରୀକୁ ଭଲ କରିବା ପାଇଁ ଏହାକୁ ଆମେ ଗ୍ରହଣ କରିପାରିବା। ଆପଣଙ୍କର ଲିଭର ଯଦି ଖରାପ ଅଛି ଆପଣ କଲରା ଜୁସ୍ ସବୁଦିନ ସକାଳୁ ପିଇବା ପାଇଁ ଚେଷ୍ଟା କରନ୍ତୁ। ଆପଣ ଯଦି ସବୁବେଳେ କିଛି ନା କିଛି ଇନଫେକ୍ସନରେ ପ୍ରଭାବିତ ହେଉଛନ୍ତି ତେବେ ଆପଣ ଏହାକୁ ଜୁସ୍ କରି କିମ୍ବା ଏହାକୁ ସିଝାଇ କିମ୍ବା ଏହାର ପତ୍ରକୁ ସିଝାଇ ଏହାକୁ ଗ୍ରହଣ କରିପାରିବେ। କଲରା ଖାଇବା ଦ୍ୱାରା ମୁହଁରେ ଥିବା ବିଭିନ୍ନ ସମସ୍ୟା ଦୂର ହୋଇଥାଏ। ଏହାକୁ ଖାଇବା ଦ୍ୱାରା ଆମ ତ୍ୱଚାରେ ସୁନ୍ଦରତା ଆସିବା ସହ ଚମକ ମଧ୍ୟ ବଢ଼ିଥାଏ। ଏହାକୁ ଖାଇବା ଦ୍ୱାରା ଡାଇବେଟିସ୍ ମଧ୍ୟ ଭଲ ହୋଇଯାଏ। ଏହା ପାଇଁ ଆପଣ ସବୁଦିନ ସକାଳୁ ଖାଲି ପେଟରେ କଲରା ଜୁସ୍ ଖାଇବେ। ଏହାକୁ ଖାଇବା ଦ୍ୱାରା କୃମି ମଧ୍ୟ ମରିଯାଇଥାନ୍ତି। ଏହା ଆମ ହାର୍ଟ ପାଇଁ ମଧ୍ୟ ଭଲ। ଏହା ଆମ ଶରୀରରେ ଥିବା ଖରାପ କୋଲେଷ୍ଟ୍ରଲକୁ ମଧ୍ୟ ହଟାଇ ଦେଇଥାଏ। ଏହା ସହ କଲରା ଆମ ଶରୀରର ରକ୍ତକୁ ମଧ୍ୟ ସଫା କରିଥାଏ। ଆପଣଙ୍କ ଶରୀରରେ ଯଦି ଷ୍ଟୋନ୍ ଅଛି ଏହା ତାକୁ ମଧ୍ୟ ଭଲ କରିଦିଏ। ଏହିଭଳି ଅନେକ ପ୍ରକାରର ଥଣ୍ଡା କାଶରୁ ମଧ୍ୟ ଆମେ ମୁକ୍ତି ପାଇଥାଉ। ଆପଣ ଯଦି ଶ୍ୱାସଜନିତ ରୋଗରେ ପୀଡ଼ିତ ତେବେ ଏହାର ସେବନ କରିପାରିବେ। ଏହା କ୍ୟାନ୍ସରକୁ ମଧ୍ୟ ଭଲ କରିଦେଇଥାଏ। ଏହା ପାଚନ ଶକ୍ତିକୁ ଭଲ ରଖିଥାଏ ଓ ଓଜନ ମଧ୍ୟ କମ୍ କରାଇଥାଏ। ଏହାକୁ କେଶରେ ଲଗାଇବା ଦ୍ୱାରା ଆମେ ନିଖ ରୂପୀରୁ ମୁକ୍ତି ପାଇଥାଉ। କିନ୍ତୁ ଏହାକୁ ଅଧିକ ଖାଇବା ଦ୍ୱାରା ଆମେ ଯନ୍ତ୍ରଣା ଅନୁଭୂତ କରିଥାଉ। ତେଣୁ ସଠିକ୍ ପରିମାଣର ଖାଇବା ଭଲ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥାଏ ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।